ହନୋକଙ୍କ ପୁତ୍ର ମଥୁସେଲହ, ମଥୁସେଲହଙ୍କ ପୁତ୍ର ଲେମକ ଓ ଲେମକଙ୍କ ପୁତ୍ର ନୋହ। ଏହି ନୋହଙ୍କ ସମୟରେ ହିଁ ଜଳପ୍ଲାବନ ହୋଇଥିଲା। ପୁଣି ଏହି ମଥୁସେଲହ ହେଉଛନ୍ତି ପୃଥିବୀର ସବୁଠାରୁ ଅଧିକ ବର୍ଷ ବଞ୍ଚିଥିବା ବ୍ୟକ୍ତି। ସେ ସମ୍ପୂର୍ଣ୍ଣ 969 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏଣୁ ଏହି ବ୍ୟକ୍ତିଙ୍କ ନାମ ବିଜ୍ଞାନ ଜଗତରେ ମଧ୍ୟ ସ୍ଥାନ ପାଇଛି। ଯେପରିକି କାଲିଫର୍ଣ୍ଣିଆରେ ବ୍ରିଷ୍ଟଲକୋନ୍ ପାଇନ୍ ବୋଲି ଏକ ବୃକ୍ଷ ଅଛି, ଯାହାକି ସବୁଠାରୁ ପୁରୁଣା ବୃକ୍ଷ ବା ବୟସ୍କ ବୃକ୍ଷ ଓ ଏବେ ପର୍ଯ୍ୟନ୍ତ ଜୀବିତ। ଏହାକୁ ମଥୁସେଲହ ଟ୍ରି ବା ମଥୁସେଲହ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ପୁଣି ଏକ ତାରା ବା ଷ୍ଟାର ଅଛି, ଯାହାର ନାମ କି HD 140283 ଦି ମଥୁସେଲହ ଷ୍ଟାର ମଧ୍ୟ କୁହାଯାଏ, କାରଣ ଏହି ତାରା ହିଁ ସବୁଠାରୁ ପୁରୁଣା ବା ବୟସ୍କ ଷ୍ଟାର ବୋଲି ମାନନ୍ତି। ଆସନ୍ତୁ ଆମ ମୂଳ ଟପିକକୁ ଯିବା ଓ ମଥୁସେଲହଙ୍କର 969 ବର୍ଷକୁ ନିରୀକ୍ଷଣ କରିବା। ମଥୁସେଲହଙ୍କ ଜନ୍ମ ସମୟକୁ ଆମେ 0 ନେବା ବା 0 ନେବା। ମଥୁସେଲହ 187 ବର୍ଷ ବୟସରେ ଲେମକଙ୍କୁ ଜନ୍ମ ଦେଲେ। ଅର୍ଥାତ୍ ଲେମକଙ୍କ ଜନ୍ମ ବେଳେ ମଥୁସେଲହଙ୍କ ବୟସ ହେବ 187 ବର୍ଷ ଓ ଲେମକଙ୍କ ବୟସ ହେବ 0 ବା 0। ପୁଣି ଲେମକ 182 ବର୍ଷ ବୟସରେ ନୋହଙ୍କୁ ଜନ୍ମ ଦେଲେ। ଅର୍ଥାତ୍ ନୋହଙ୍କ ଜନ୍ମ ସମୟରେ ମଥୁସେଲହଙ୍କ ବୟସ ହେବ 369 ବର୍ଷ ଓ ନୋହଙ୍କର ବୟସ ହେବ 0 ବା 0। ନୋହଙ୍କର ଜନ୍ମ ଉତ୍ତାରେ ଲେମକ 595 ବର୍ଷ ବଞ୍ଚିଥିଲେ। ଅର୍ଥାତ୍ ଲେମକ 777 ବର୍ଷ ବୟସରେ ମୃତ୍ୟୁବରଣ କଲେ। ପୁଣି ନୋହଙ୍କର 600 ବର୍ଷ ବୟସରେ ପୃଥିବୀରେ ଜଳପ୍ଲାବନ ହେଲା। ଅର୍ଥାତ୍ ନୋହଙ୍କର 600 ବର୍ଷ ବେଳେ ବା ଜଳପ୍ଲାବନ ବେଳେ ମଥୁସେଲହଙ୍କର ବୟସ ହେବ 969 ବର୍ଷ। ଏଥିରୁ ଜଣାପଡ଼େ ମଥୁସେଲହ ନୋହଙ୍କ ଜଳପ୍ଲାବନ ସମୟରେ ହିଁ ମୃତ୍ୟୁବରଣ କରିଥିଲେ।